ଖୁରା ବ୍ଲକ ଅନ୍ତର୍ଗତ ରାଇକଳା ଗ୍ରାମରେ ଯେ ମୋହନ ମାଝି ଚିଫ୍ ମିନିଷ୍ଟର ଭାବେ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୁଁ ସହଯୋଗୀ କହିବି, ଦେଖିବା ପାଇଁ ଗାଁ ଶୂନ୍ୟ ହୋଇପଡ଼ିଛି, ଗାଁରେ କେହି ଲୋକ ବି ନାହାନ୍ତି ଏବଂ 95% ଲୋକ କେହି ନାହାନ୍ତି ଯିଏ ଯାଇଛନ୍ତି ଦେଖା କରିବା ପାଇଁ ଏବଂ କିଏ ଶୁଭେଚ୍ଛା ଜଣାଇବା ପାଇଁ ଏବଂ କିଏ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏଥିପାଇଁ ଯାଇଛନ୍ତି। 2-3 ଦିନ ପରେ ଫେରିଲେ ତାଙ୍କର ଗାଁ ଲୋକଙ୍କ ପ୍ରତିକ୍ରିୟା ଜଣାପଡ଼ିଛି। ଆଜ୍ଞା, ସଞ୍ଜୟ କୁମାର ବାରିକ, ଏଇ ତ ଗାଁ ଆମର ରାଇକଳା ଗାଁ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ମୋହନ ବାବୁ ଆପଣଙ୍କର କ'ଣ ହେବେ? ସେ କାକା ହେବେ ସାର୍। କାକା ଯଦି ହେବେ ଆପଣ ପୁତୁରା? ଆଜ୍ଞା, ପୁତୁରା। ତ କ'ଣ କହିବେ, ଛୋଟବେଳୁ ସେ କ'ଣ କ'ଣ କରିଥିଲେ ଏବଂ ଏବେ ବର୍ତ୍ତମାନ ଯେଉଁ ସିଏମ୍ ହୋଇଛନ୍ତି କେମିତି ଉତ୍କୃଷ୍ଟ ଆସୁଛି, ଆପଣ କେତେ ଖୁସିର ମାହୋଲ, କେମିତି କ'ଣ ରହିଛି, କ'ଣ କହିବେ? ସେ କଥା ତ ଆଜ୍ଞା ଆଉ କହିବା ପାଇଁ ଆମକୁ ଆଉ ଆଶ୍ଚର୍ଯ୍ୟ ଲାଗୁଛି, କଥା ତ ଆମକୁ କହିବା ଭଲ ମାନେ ଏମିତି ଲାଗୁଛି ଆପଣଙ୍କୁ କ'ଣ କହିବୁ ଜାଣିପାରୁନୁ। ଠିକ୍ ଅଛି ଆଜ୍ଞା, ଆମର ରାଇକଳାର ଗୌରବ, କେନ୍ଦୁଝର ମାଟିର ଗୌରବ, ମା ତାରିଣୀଙ୍କର ଗୌରବ, ଏ ଗୌରବ ନେଇକି ଆମେ ବହୁତ ଉତ୍ସାହିତ ଅଛୁ ସାର୍। କିନ୍ତୁ ଆମର କାକାଙ୍କର ସିଏ ବୋଧେ ଆମର ଆଜି ସିନା ସିଏମ୍ ହେଇଛନ୍ତି ସାର୍, ସିଏ କାଲି MLA ଥିଲେ, ମୁଖ୍ୟ ସଚେତକ ବି ମଧ୍ୟ ଗୋଟେ ପିରିୟଡ଼ରେ ପାଇଥିଲେ। ପାଇଲା ପରେ ତା ପୂର୍ବରୁ ସରପଞ୍ଚ ମଧ୍ୟ ବି ଥିଲେ, ସରପଞ୍ଚ ଥିଲେ ଯେତେବେଳେ, ତା ପୂର୍ବରୁ ଆମର ରାଇକଳା ଝୁମ୍ପୁରା ଶିଶୁ ମନ୍ଦିରରେ ଟିଚର୍ ଥିଲେ। ତା ଭିତରେ ମୁଁ ପାନ ଦୋକାନଟିଏ କରିଥିଲି ଆଜ୍ଞା, ସିଏ ଟିକେ ପୁଡ଼ିଆ ଖାଆନ୍ତି, ପୁଡ଼ିଆ ଟିକେ ଖାଇକି ଯାଆନ୍ତି କ୍ଲାସ୍କୁ, ପୁଣି ସିଆଡ଼ୁ ଆସିଲା ବେଳେ ଟିକେ ପୁଡ଼ିଆ ଖାଆନ୍ତି, ଘରକୁ ଫେରନ୍ତି। ତା'ପରେ ଆଜ୍ଞା ସେ ପୁଡ଼ିଆ ବି ଯେଉଁ ଦିନ ପାଖରୁ MLA ହେଲେ ସେ ପୁଡ଼ିଆ ବି ସିଏ ଛାଡ଼ିଦେଲେ, କାକା ଆଉ କ'ଣ ପୁଡ଼ିଆ ଖାଉନ କି? ନାଇଁ ରେ ବାପା, ଏବେ ଆଉ ପୁଡ଼ିଆ ଖାଇବାନି, ସେ କଥା ବି କହନ୍ତି ଯେ। ତା'ପରେ କ'ଣ ଟିକେ ଅଁଳା ଫଳ ଖାଉଥିଲେ, ସେ ଅଁଳା ଫଳ ଖାଇଲେ ସେଥିରେ ଟିକେ ଯାହା ମୁହଁଟାକୁ ମେକଅପ୍ କରନ୍ତି ଆଉ। ଆଉ ତା'ପରେ ଭଗବାନଙ୍କ ଆଶୀର୍ବାଦ ଏମିତି ହେଲା, ଫାର୍ଷ୍ଟ ପିରିୟଡ଼ଟା ବୋଧେ ଆମର ଆଜ୍ଞା ଖାଲି MLA କଟିଗଲା, ସେକେଣ୍ଡ ପିରିୟଡ଼ରେ ମୁଖ୍ୟ ସଚେତକ ବିରୋଧୀ ନେତାରେ ବି ବହୁତ ସିଏ ସୁନାମ ଅର୍ଜନ କରିଛନ୍ତି, ଭଲ ମନ୍ଦ ସବୁ କ୍ଷେତ୍ରରେ ପ୍ରାୟ ମୁଁ କହୁନି ଦୁନିଆ କହୁଥିବ ଆଜ୍ଞା ମୋହନ ମାଝି କ'ଣ କରିଥିଲେ, ଏଇଭଳିଆ ଚାଲିଥିଲା ଆଜ୍ଞା, ବହୁତ ଖୁସିର କଥା। ବର୍ତ୍ତମାନ ଯେ ଆମର 4 ନମ୍ବର MLA ପରେ ଆମର ବହୁତ ଆଶା ଥିଲା, ଯେଉଁଟା ଆଶା ପୂରଣ ହୋଇଗଲା ଆଜ୍ଞା, କେଉଁଝର ଡିଷ୍ଟ୍ରିକ୍ଟର ମାଟି ଭଗବାନଙ୍କର ଆଶୀର୍ବାଦ। ଆଜି ଆମର ଯେଉଁ ମୋଦି ସାର୍ଙ୍କର କେଉଁ ମନ୍ଦିରରେ ମନରେ ପଡ଼ିଲାନି, ଅଯୋଧ୍ୟା ରାମ ମନ୍ଦିର କରିବା ଭିତରେ ଆଜ୍ଞା ଖୁବ୍ ଆନନ୍ଦ ସହିତ ସମସ୍ତ ଲୋକ ବି ବୁଝିଗଲେ ଯେ ଏ ମନ୍ଦିର ଏତେ ଦିନ ପଡ଼ି ରହିଥିଲା, କିଛି କେହି କରିପାରୁନଥିଲେ, କିନ୍ତୁ ମୋଦି ସାର୍ଙ୍କର ଏତିକି ବଡ଼ ଆଶୀର୍ବାଦ ରହିଲା, ସେ ମନ୍ଦିର ଆଜ୍ଞା କମ୍ପ୍ଲିଟ୍ ହୋଇଗଲା, ଲୋକ ଖୁସି ହେଲେ। ମୋହନ ମାଝି କେତେବେଳେ ଆସନ୍ତି ଆପଣଙ୍କ ଦୋକାନକୁ? ସିଏ ଆସନ୍ତି ଆଜ୍ଞା ଯେତେବେଳେ ଆମର ଗାଁକୁ ଆସନ୍ତି ଘରକୁ, ସେତେବେଳେ ମର୍ଣ୍ଣିଂ ୱାର୍ ଆସିଲା ପରେ ଆମେ ସାଙ୍ଗ ହୋଇକି ମର୍ଣ୍ଣିଂ ୱାର୍ ଯାଉ। ଛୁଆବେଳେ କେମିତି କ'ଣ ଜୀବନ କଟିଥିଲା ଆପଣଙ୍କର? ଛୁଟିଆ ବେଳେ ଆଜ୍ଞା ବହୁତ ଭଲ, ସେ ଶିଶୁ ମନ୍ଦିରରୁ ଆସୁଥିଲେ, ଆମେ ଗୋଟେ କ୍ଲବ୍ରେ ଶୋଉଥିଲୁ ଆଜ୍ଞା, ମୁଁ ମଧ୍ୟ ଶୋଉଥିଲି, ମନୋଜ ବାରିକ ବୋଲି ଗୋଟେ ପିଲା ଶୋଉଥିଲା ଆଜ୍ଞା, ଆମେ 4-5 ଜଣ ପିଲା, ଆର ପିଲାଗୁଡ଼ା ନାଁ କ'ଣ ମନେ ପଡ଼ୁନି, ସିଏ ସବୁ ଶୋଉଥିଲୁ। ସକାଳ ପାଇଲେ ଆଜ୍ଞା ମୁଁ ଆସିକି ମୋର ଦୋକାନ ଖୋଲେ, କାକା ତାଙ୍କର ସ୍କୁଲ ଯାଆନ୍ତି, ଏଇସବୁ ଚାଲିଥିଲା ଆଉ। ଆଚ୍ଛା, ତ କେମିତି କ'ଣ ତାଙ୍କ ଜୀବନଯାପନ ହେଇଥିଲା, ଜନ୍ମ କେବେ କରିଥିଲେ ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ପିଲା ଛୁଆ କେତେ, ଏବଂ ଯେଉଁ ସିଏମ୍ ଯେଉଁ ହେଲେ, ସିଏମ୍ ହେଲା ପରେ କ'ଣ ଆଶା କରୁଛନ୍ତି ଆପଣ? ଆଶା ତ ଆଜ୍ଞା ଆମେ ଯାହା ହଉ କାକାଙ୍କର କହିବା କଥା, ଯଦି ଆମେ ଏଇ ପଦଟିକୁ ଭଗବାନଙ୍କର ଆଶୀର୍ବାଦରେ ଆମକୁ ମିଳେ, ଦେଖିବା ସମୟ ନିହାତି ଆମେ କେମିତି ଭଲ କାମ ହେବ, ଆମେ ନିହାତି ଚେଷ୍ଟା କରିବା, ଚେଷ୍ଟାର କେବେ ଭୁଲ କରିବାନି, ଆଉ ମୁଁ ପାରୁ ପର୍ଯ୍ୟନ୍ତ ଲଢ଼ିବି, ସିଓର କରିବି, ଟିକେ ବି ଭୁଲ ନାହିଁ ଆଜ୍ଞା। ମୁଁ ବହୁତ ଲୋକଙ୍କ ପାଖରୁ ଗାଳି ଗୁଲଜ ବି ପାଇଛି, ଖୁସି ବି ପାଇଛି, ମୋତେ କେହି ଦୁଃଖ ମୋ ସାମ୍ନାରେ ତ କହିନାହାନ୍ତି, ଆଉ ତୁ ଯଦି କ'ଣ ଜାଣୁଥିବୁ ତୋ ପାଖରେ କହୁଥିବୁ ଦୋକାନୀ ଛୁଆ ହିସାବରେ, ମୁଁ ତୋତେ ବୁଝେ ପଦେ ପଦେ ବୋଲିକି କାକା ଏଇସବୁ କରିଛନ୍ତି ଆଜ୍ଞା। ଆପଣ ଘରକୁ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଆସନ୍ତି ଚା ପିଇବାକୁ, ଚା ପିଇଲା ବେଳେ କ'ଣ ଚା ଘଟିରେ କ'ଣ କରନ୍ତି? କିଛି ନାହିଁ, ଖୁସିରେ ଟିକେ ଆଗେ ପଳେଇବୁ ଆମର ଧବଳେଶ୍ୱର ବାବା ହୁଡ଼ିକୁ ଆଜ୍ଞା, ସେ ପାହାଡ଼ ଟିକେ ଚଢ଼ିଯିବୁ ଯେତିକି ପାରିବୁ, ସିଏ ଆମର ପାବଛ ବି ଅଛି ଆଜ୍ଞା, 300 ଉପରେ ପାବଛ ଅଛି,
ଆମେ ମିନିମମ୍ ପଚାଶ ଷାଠିଏ ପାଉଚ ଚଢ଼ିବୁ, ପୁଣି ତା ଦେହରୁ ଓହ୍ଲେଇବୁ, ଓହ୍ଲେଇଲା ପରେ ପୁଣି କଥା ହେଇଯାଇକା ଫେରିଲା ପରେ ଘରେ ଟିକେ ତାଙ୍କ ବୋଉ ଛୁଆଙ୍କୁ କହିବେ ଆଉ ମା ଟିକେ ଅଦା ଆଉ ଗୁଲିକି ଟିକେ ପକେଇ ଲାଲି ଚାଲ ଟିକେ କର, ଅମୁଲ ଫମୁଲ ଦେବନି, କ୍ଷୀର ଚା ବି ମୋର ଦରକାର ନାହିଁ, ଟିକେ ପିଆପୁଇ କରିବା କୁହନ୍ତି, ବସିକି ଅଧ ଘଣ୍ଟା ପଇଁଚାଳିଶ ମିନିଟ୍ ଟାଇମ୍ ପାସ୍ କରୁ, ତାପରେ ସେ କାକା ଘରକୁ ଯାଆନ୍ତି, ମୁଁ ରହିଲେ ଆଉ ବର୍ତ୍ତମାନ ଯେଉଁ ସିଏମ୍ ହେଲେଣି, ହେଲା ପରେ ମାନେ କ'ଣ ଆଗକୁ ପରିସ୍ଥିତି ରହିବ ଏବଂ କ'ଣ ସାହାଯ୍ୟ କରିବେ ସେ ବିଷୟରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର? ଏକଦମ ମୁଁ 100% ସିଓର ଦେବି ଆଜ୍ଞା, ମୁଁ କାକାଙ୍କର ମତାମତ ତାଙ୍କର କାହିଁ ତାଙ୍କ ଭାବନାଟା ହେଲା ଭାରି ନିର୍ମଳ, କାହାକୁ ସିଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିଛି ହାତଟି କଥା କୁହନ୍ତି ନାହିଁ କି ବଡ଼ ଉଚ୍ଚ ସୁରରେ କଥା କୁହନ୍ତି ନାହିଁ, ଆମେ ଆଜ୍ଞା ତାଙ୍କ ପୁତୁରା ହେବୁ, ଆମକୁ ଯେଉଁ ରେସପେକ୍ଟରେ ଦିଅନ୍ତି ମୁଁ ଲାଗେ ମୋତେ ଏଇ ଦୁନିଆଟା ସାରାକୁ ସେଇ ଗୋଟାଏ ରେସପେକ୍ଟ ହିଁ ଦିଅନ୍ତି ବୋଲି ମୁଁ ବହୁତ ଆଶା କରିଛି ଆଜ୍ଞା, ତ ସିଓର କାକା ଯେଉଁ ସ୍ୱପ୍ନଟା ଦେଖିବେ ସିଓର ସିଓର ସାଫଲ୍ୟ କରିବେ। ସ୍ୱାଗତ। ଯେ ମୋହନ ମାଝୀ ଯେ ସୁପରିଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ବର୍ତ୍ତମାନ ମାନେ ରାଜ୍ୟର ଟୋଟାଲି ହେଉଛନ୍ତି ଆମର କ'ଣ ମୁଖ୍ୟମନ୍ତ୍ରୀ, ତ ଏଇଠି ସେ ଶିକ୍ଷକତା କରୁଥିଲେ, ଶିକ୍ଷକତା କଲା ଭିତରେ କ'ଣ ଆପଣଙ୍କର ରହସ୍ୟ ରହିଛି ଏବଂ କ'ଣ ଇଏ ରହିଛି ଯେ ଆପଣ କ'ଣ ତା ବାବଦରେ କ'ଣ କହିବେ? ବହୁତ ଧନ୍ୟବାଦ ଆପଣଙ୍କୁ ମୋହନ ଚରଣ ମାଝୀ, ଯିଏକି ଆମେ ତାକୁ ମୋହନ ଭାଇ ବୋଲି ଡାକୁ, ସେ ଜଣେ ଅତି ଅମାୟିକ ଲୋକ, ଯେତେବେଳେ ଶିକ୍ଷକତା ସେ କରୁଥିଲେ ତାଙ୍କ ଭିତରେ ଗୋଟେ ନେତୃତ୍ୱ ଗୁଣ ଥିଲା, ପିଲାମାନଙ୍କୁ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସବୁ କାମରେ ଆଗଭର ହୋଇ ସେ କାମ କରୁଥିଲେ ଏବଂ ଲିଡ଼ରସିପ୍ ଭାବରେ ସେ କାମ କରୁଥିଲେ, ତାଙ୍କ ପାଖରେ ଗୋଟେ ଭଲ ଗୁଣ ଥିଲା ଯେ ଦିନ ନା ଦିନ ନିଶ୍ଚିତ ଭାବରେ ଭଲ କାମ କରିବ, ଆଗକୁ ଯିବେ, ଏ ପ୍ରକାର ଲକ୍ଷଣ ଥିଲା। ତ ସେ ଆଜି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଥିପାଇଁ ଆମେ ଆଜି ବହୁତ ନିଜକୁ ଗୌରବ ମନେ କରୁଛୁ। ଆଉ ସର୍ବୋପରି ଏଇ ସ୍କୁଲର ଗୁରୁଜୀ ଥିବା ଜଣେ ଅମାୟିକ ବ୍ୟକ୍ତି ଆଜି ଏବଂ ସରଳ ପ୍ରକୃତିର ବ୍ୟକ୍ତିତ୍ୱ, ସେ ଆଜି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେ ଯେମିତି ଏଠି ନେତୃତ୍ୱ ନେଇକି ବହୁତ ସବୁ କାମକୁ ସଫଳତାର ସହିତ କରୁଥିଲେ ଏବଂ ପିଲାମାନଙ୍କ ଅତି ପ୍ରିୟ ମଧ୍ୟ ହୋଇଥିଲେ, କେବଳ ପିଲାମାନଙ୍କର ନୁହେଁ ଅଭିଭାବକମାନଙ୍କୁ ଆରମ୍ଭ କରିକି ଆଚାର୍ଯ୍ୟ ଆଚାର୍ଯ୍ୟମାନେ ସମସ୍ତଙ୍କର ପ୍ରିୟ ଥିଲେ, ଆଜି ମଧ୍ୟ ସାରା ରାଜ୍ୟ ପାଇଁ ସେ ଭଲ କାମ କରିବେ, ଏହି ରାଜ୍ୟକୁ ଆଗକୁ ନେବେ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ଏ ଆଶା ଆମେ ତାଙ୍କ ପାଖରେ ରଖିଛୁ। ଏବଂ ଶିକ୍ଷାରେ ଯେହେତୁ ସେ ଶିକ୍ଷା କ୍ଷେତ୍ରରେ ଥିଲେ, ତେଣୁ ଏଇଠୁ ଯଦି ଯାଇଛନ୍ତି ତେଣୁ ଶିକ୍ଷା କ୍ଷେତ୍ରରେ ସେ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ ତା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆଗକୁ ନେବେ, ଏହି ପ୍ରକାର ଆଶା ଆମେ ତାଙ୍କ ପାଖରେ ରଖିଛୁ ଏବଂ ଆମର ଆଶା ସେ ନିଶ୍ଚିତ ଭାବରେ ପୂରଣ କରିବେ। ଏହି ଅବସରରେ ମୁଁ ଆପଣଙ୍କ ପାଖରେ ଏତିକି କହିବି। ତ କେତେ ଆପଣ ଉତ୍କୃଷ୍ଟ ଅଛନ୍ତି, କେତେ ମାନେ ଖୁସି ଅଛନ୍ତି ସେ ଯେହେତୁ ସିଏମ୍ ହୋଇଛନ୍ତି, ତ କେତେ ଖୁସି ଅଛନ୍ତି ଆପଣ? ସେ ଖୁସି ତ ବର୍ଣ୍ଣନା କରିହେବ ନାହିଁ, ଏତେ ଖୁସି ଯେ ଆମେ ଆପଣଙ୍କ ପାଖରେ ବର୍ଣ୍ଣନା କରିପାରୁନୁ, ବହୁତ ଖୁସି ଯେ ଆମକୁ ଆଜି ଲାଗୁଛି। ଆମେ ମଧ୍ୟ ଗତକାଲି ତାଙ୍କ ଯେଉଁ ଶପଥ ସମାରୋହକୁ ଯାଇଥିଲୁ ଆଉ ତାଙ୍କୁ ଦେଖିକି ମନ ଏତେ ଜୋର ଆନନ୍ଦ ହେଲା ଯାଇକି ତା'ର ଭାବ ମଧ୍ୟ ପ୍ରକାଶ କରିହେଉନି। ଆଜି ଆମେ କେବଳ ବା ମୁଁ କେବଳ ଖୁସି ନାହିଁ, ଆଜି ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝୁମ୍ପୁରାର ପରିବାର, ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ଶିଶୁମାନେ ଏବଂ ପୁରାତନ ଛାତ୍ରଠୁ ଆରମ୍ଭ କରି ପୁରାତନ ଗୁରୁଜୀ ଗୁରୁମା ସମସ୍ତେ ମଧ୍ୟ ବହୁତ ଖୁସି, ସମସ୍ତେ ମଧ୍ୟ ଆମକୁ ଶୁଭେଚ୍ଛାର ବାର୍ତ୍ତା ପଠାଉଛନ୍ତି ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛୁ। ବହୁତ ଧନ୍ୟବାଦ। ଆଗାମୀ ଦିନରେ ଯେହେତୁ ଆମ କେନ୍ଦୁଝର ଜିଲ୍ଲାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ସାରା ଓଡ଼ିଶା ସାରା ରାଜ୍ୟ ପାଇଁ ସିଏ ସିଏମ୍ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତ ଆଗାମୀ ଦିନରେ ସେ କିଛି କାର୍ଯ୍ୟ କରିବେ ବୋଲି କିଛି ଆପଣ ଆଶା କରୁଛନ୍ତି? ନିଶ୍ଚିତ ନିଶ୍ଚିତ, ଯେ ସେ ଯେତେବେଳେ ମନ୍ତ୍ରୀ ନଥିଲେ ବା ଆମର ସାଧାରଣ ଯେତେବେଳେ ବିଧାନସଭା ସଦସ୍ୟ ଭାବରେ ସେ ଆସନ୍ତି ଏବଂ ପ୍ରତ୍ୟେକ ପରିବାର ସେ ବୁଝନ୍ତି, ଆଉ ଏମିତି ନାହିଁ ଯେ କୌଣସି ପରିବାରକୁ ତାଙ୍କ ମନରେ ଗୋଟେ ବଡ଼ ସବୁଠୁ ବଡ଼ କଥା ତାଙ୍କ ମନରେ କିଛି ରାଗ ରୋଷ ନାହିଁ, ଜଣେ କିଏ ବ୍ୟକ୍ତି ତାଙ୍କୁ କିଏ କ'ଣ ଗାଳି ଦେଲା ବା କିଏ କହିଦେଲା ବା ତାଙ୍କୁ କିଏ ଭୋଟ୍ ଦେଇନି, ଏ ପ୍ରକାର ଭାବନା ତାଙ୍କ ମନରେ ରହେ ନାହିଁ, ସମସ୍ତଙ୍କୁ ସେ ନେଇକି ଚାଲନ୍ତି। ଆଉ ଏଠି ମଧ୍ୟ ଆମ ଅଞ୍ଚଳ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ତ ନିଶ୍ଚିତ ଭାବରେ ବହୁତ ଆଗେଇବ ଆମ ରାଜ୍ୟ ସବୁ କ୍ଷେତ୍ରରେ ସେ ନେବେ, ଆଉ ସେ ବିରୋଧୀ ଭାବ କି ଅନ୍ୟାନ୍ୟ ଭାବ କାହା ରଖନ୍ତି ନାହିଁ, ସମସ୍ତଙ୍କୁ ନେଇକି ସେ ନିଶ୍ଚିତ ଭାବରେ ଆଗକୁ ଯିବେ, ଏ ପ୍ରକାର ଆଶା ଆମେ ରଖିଛୁ। ଆମର ପଡ଼ୋଶୀ ଭାଇ ଆଉ ମାନେ ଛୋଟବେଳୁ ଆମେ ତାଙ୍କ ସହିତ ଖେଳା ବୁଲା ପାଠପଢ଼ା ଅପ୍ଟୁ ମାନେ ଏମ୍ ଇ ସ୍କୁଲ ପର୍ଯ୍ୟନ୍ତ ରାୟକଳା ଫେରି ହିଁ ପଢ଼ିଲୁ, ତା'ପରେ ସିଏ ପଢ଼ିଲେ ଝୁମ୍ପୁରା, ମୁଁ ଚାଲିଗଲି ଭଦ୍ରକ ହାଇସ୍କୁଲ, ମୁଁ ପଢ଼ିଲି ଭଦ୍ରକରେ, ସିଏ ପଢ଼ିଲେ ଝୁମ୍ପୁରା,
पुणी प्लस टू पढ़ले सी आनंदपुर मु पढ़ली भद्रक भद्रक पर पुणी फेरी आसली सी भी चंपुआ बीए कले मु भी चंपुआ बीए कली तो छोट बेले जो से केमिति कोन तांकर आचरण थिला केमिति व्यवहार थिला भलो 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 समस्त से तो माने फ्री मिक्सिंग तो कोठी से जन्म ग्रहण करथिले ई रायकोला ई रायकोला ई जगह रे जन्म ग्रहण करथिले शिक्षकता के बेटु करले शिक्षकता डेट एक्यूरेट मोर मने पड़नी शिशु मंदिर से धूमपुरा शिशु मंदिर 89 2000 अच्छा शिक्षकता जो कहते जो शिक्षकता सीएम हेले कौन कहे जो सीएम सी देशप राज्यपी आपत उत्कंठा अच्छे के खुशी अच्छा कौन कह समस्त मैंने गाँ साई पड़ोसा बहुत खुशी अच्छु मैंने किसी ना भी आम पड़ोसा लोक जन बर्तमान ओडिशा राज्यर मुख्यमंत्री तेणुक आम मैंने कहवापी मुहर भाषा बाहर जब भी गाँव को आसे भुवनेश्वर मैंने छुआ मान पा समस्त सागर मिलामिशा करती गाँ घर सामनारे भी समस्त घर को मिलामिशा करती जाती बसाबसी करती जब भी जहाँ घर को जाती के जो कहते ना चार न बाहर से मु पिंडार बसिजी बहुत भल लोक थे से माने। बर्तमान सी जो सीएम हेले चीफ मिनिस्टर हेले कौन आपणकर केते उत्कंठा अच्छी केते खुशी अच्छे खुशी अच्छी मुझे कही पारूनी एत खुशी जे मान अंतर एत खुशी लगुच आज रायकोड़ा गाँव रे मान गरीब पर गोटे पिला आज मुख्यमंत्री होती मान एत गर्व मान मैं कह भी पारूनी कौन कह बर्तमान सी जो सीएम हेले तो बर्तमान गाँप मानते देश राज्य राज्य कि उन्नति करूँ आग को भी जातु आहरी 10 वर्ष से जातु केमिति कौन सी चलती साधारण ये साधारण समस्या गरीब घर पर से वर्तमान माने केमिति माने कोडी जन्म ग्रहण करथले एडी जन्म ग्रहण करथले एई तिनी जन्म ग्रहण करथले त केते पुओ केते झियो तांकर तांकर पुओ दिरा झियो झियो नै पुओ दिटा नै त से शिक्षकता रु सरपंच को पाखरु आरंभ करकी से सीएम होइचंती कोन कहिबे आपण आमे बहुत खुशी है आ आमे छोटा बड़ का संग होई पढ़ितलु सीएम हे पचंदे आमे बहुत खुशी छौ अच्छा तो वर्तमान भाषा बाहर अच्छा तो कौन कहे जी वर्षा है सी ये थे सी सीएम हम बोले किसी आपंकर भाषा भरसा विश्वास थिला विश्वास नाला मंत्री हबार भरसा थिला विश्वास भी थिला या सीएम कौन कहे आपंकर मोहन बाबू कौन है आप अच्छा कौन कहे विषय बहुत भल काम करंतु समस्तंकर ओडिसा वासी से कोडी जन्म ग्रहण करथिले रायकोला रायकोला तो वर्तमान तांकर आचार व्यवहार आगुर केमि थिला एबे केमि दिओथि बहुत भल सर माने समस्तंकर सुख दुख बुझन्ति बहुत भल तांकर व्यवहार वर्तमान से जो सीएम होइछन्ति कोन कहिबे माने केते उत्कंठा अछि केते खुशी अछन्ति आपण बहुत खुशी गाम वासी बे ओडिसा वासी जिला वासी समस्त बहुत ये थिला तांकर प्रतिक्रिया तो तांको आउ जने आम पाखरे अछन्ति तांको घर पाख लोक तांको पाखरु प्रतिक्रिया नबा म सहयोगी कहिबि टिके देखैया पई कोन कहिबे आ गे जो मोहन बाबू जो वर्तमान सीएम हेछन्ति वर्तमान छुआ बेलु कोन करथिले एवं कोडी पाठ पढ़थिले एवं को जागा रे से थिले को केते गुली खटी करथि कोन तांक बाबदरे कहिबे ये त ए छुआ बेलु पाठ पढ़ुले पाठ पढ़िया परे के पड़े कैमरा देखा हां आउ बहुत भल काम करबे जन्म करथिले छी जन्म हेथिले जन्म तारीख मन नै शिक्षकता केबे डुकले शिक्षकता कले 98 बीए पास परे आउ बीए पास परे सरपंच केबे हेले सरपंच त आया हमें करै जों ताको आपन करै छी आज्ञा आपन गां लोक मु गां लोक एडा अच्छा तो कोडी से शिशु मंदिर रे झुंपरा शिशु मंदिर अच्छा वर्तमान से जो सीएम हेचंती केते खुशी होचंती बहुत खुशी कोन आशा करचंती गौरव
କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ ନା କେବଳ ନିଜ ପାଇଁ ଗର୍ବ? ନାଇଁ, ନିଜ ପାଇଁ କେଉଁଝର ଜିଲ୍ଲା ପାଇଁ ଆଜ୍ଞା, ଓଡ଼ିଶା ପାଇଁ ଗର୍ବ, ଓଡ଼ିଶା ପାଇଁ ବି। ଯେ ଓଡ଼ିଆ ପୁଅ ଜଣେ ସିଏମ୍ ହୋଇଛନ୍ତି, ଆଜ୍ଞା ଆଜ୍ଞା, ଆଉ କ'ଣ କହିବେ, କେତେ ଉତ୍କଣ୍ଠା ଅଛି, କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି ଆଜ୍ଞା। କେତେ ପୁଅ କେତେ ଝିଅ ତାଙ୍କର? ତାଙ୍କର ପୁଅ ଗୋଟେ ଝିଅ ଗୋଟେ, ପୁଅ ଦୁଇଟା, ସିଏ ତ ଏଠି ରୁହନ୍ତି ନା, ଜାଣିନି, ବାହାରେ ପାଠ ପଢୁଛନ୍ତି। ଆଚ୍ଛା, କ'ଣ କହିବେ ଶେଷ ସମୟରେ, ସିଏ ବର୍ତ୍ତମାନ ସିଏମ୍ ହୋଇଛନ୍ତି, ବର୍ତ୍ତମାନ କ'ଣ କହିବେ ଆପଣ ତାଙ୍କୁ? ସିଏମ୍ ହୋଇଛନ୍ତି, ତାଙ୍କୁ କହିବୁ ଆଜ୍ଞା, ଏ ଗାଁର ଟିକେ ଉନ୍ନତି କରିବେ, ଆଉ ଓଡ଼ିଶାର ବି ଉନ୍ନତି କରିବେ ଆଜ୍ଞା। ଆଉ କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରା, ଦକୁଇବର।